भगवान ସବୁ ସମ୍ପର୍କକୁ ଉପରୁ ଗଢ଼ିଥାନ୍ତି କିନ୍ତୁ କିଛି ସମ୍ପର୍କ ଥାଏ ଯେଉଁଟା ଆମେମାନେ ଆମ ପଢ଼ା ସମୟରେ ସ୍କୁଲରେ ଗଢ଼ି ଉଠିଥାଏ। ସେ ହେଲା ଆମ ସାଙ୍ଗସାଥିମାନେ। ଯେମିତି ଆମ ସାଙ୍ଗସାଥିମାନଙ୍କ ସହିତ ଆମର ସମ୍ପର୍କ ସବୁବେଳେ ନିଆରା ଥାଏ। ସେମିତି ଆମର ଆଜି ବନ୍ଧୁ ମିଳନ ଉତ୍ସବ ହେଇଥିଲା। ଦୀର୍ଘ 17 ବର୍ଷ ପରେ ସମସ୍ତେ ଏକାଠି ହେଇଥିଲୁ ଆଉ 17 ବର୍ଷ ପରେ ସମସ୍ତଙ୍କୁ ଦେଖି ଯେଉଁ ଖୁସି ମଜା ଛୋଟବେଳର କିଛି ସ୍ମୃତି ସବୁ ନିଆରା ସ୍ମୃତି ସବୁ ଜାଗି ଉଠିଥିଲା। ତ ସମସ୍ତେ ବହୁତ ଖୁସି ଥିଲୁ ଆଉ ସମସ୍ତେ ସେଲିବ୍ରେସନ୍ କଲୁ। ତାପରେ ସମସ୍ତେ ଫଟୋ ଉଠେଇଲୁ। ସମସ୍ତେ ସାଙ୍ଗ ହେଇକି ସବୁ ବିତି ଯାଇଥିବା ଦିନ କଥା ସମସ୍ତେ ମନେ ପକେଇଲୁ। ତ ଯେମିତି ଆମେ ଏଇଠି ସେଲିବ୍ରେସନ୍ ହେଇସାରିଲା ପରେ ତ ସବୁ ସେଲିବ୍ରେସନ୍ ପରେ ତ ଲାଷ୍ଟରେ ଯାହାହେଲେ ବି ସମସ୍ତେ ଏକାଠି ବସିକି ଗୋଟେ ସ୍ମୃତି ମନେ ରଖିବା ପାଇଁ ସମସ୍ତଙ୍କର ତ ଗ୍ରୁପ୍ ଫଟୋ ତ ନିହାତି ଦରକାର। ତ ଆମେ ସମସ୍ତେ ଗ୍ରୁପ୍ ଫଟୋ ଉଠେଇଥିଲୁ। ଯେମିତି ମେଟ୍ରିକ୍ ପରୀକ୍ଷା ଆଗରୁ ସମସ୍ତଙ୍କ ସ୍କୁଲରେ ଥାଏ ନା ଗୋଟେ ଗ୍ରୁପ୍ ଫଟୋ ଯାହାହେଲେ ବି, ସେମିତି ଏଇଟା ବି ଆମର ଗୋଟେ ଗ୍ରୁପ୍ ଫଟୋ ଥିଲା। ତ ଗ୍ରୁପ୍ ଫଟୋ ଉଠେଇ ଆଉ ଏମିତି କିଛି ଭିଡ଼ିଓ ବନିଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।